ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭାଇସରୟ ଲର୍ଡ଼ ୱିଲିଂଡନ୍ଙ୍କ ବିଷୟରେ ପଢ଼ିବା। ଲର୍ଡ଼ ୱିଲିଂଡନ୍ 1931-36 ପର୍ଯ୍ୟନ୍ତ ଭାରତର ଭାଇସରୟ ଥିଲେ। ତାଙ୍କ ସମୟରେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହୋଇଥିଲା 1931 ମସିହାରେ, ଯେଉଁଥିରେ କି କଂଗ୍ରେସ ପାର୍ଟି ପାର୍ଟିସିପେଟ୍ କରିଥିଲା, ଗାନ୍ଧୀ ବି ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି ଲଣ୍ଡନରେ ହୋଇଥିଲା। ୱିଲିଂଡନ୍ଙ୍କ ସମୟରେ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ମଧ୍ୟ ହୋଇଥିଲା 1932 ମସିହାରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ମଧ୍ୟ ପାସ୍ ହୋଇଥିଲା। ଅଲ୍ ଇଣ୍ଡିଆ କିଷାନ ସେବା 1936 ମସିହାରେ ଏଷ୍ଟାବ୍ଲିଶ୍ ହୋଇଥିଲା। କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଆଚାର୍ଯ୍ୟ ନରେନ୍ଦ୍ର ଦେବ ଆଉ ଜୟପ୍ରକାଶ ନାରାୟଣ ମିଶିକିରି ପାର୍ଟି ବନେଇଥିଲେ। ବର୍ମା ଭାରତଠାରୁ ଅଲଗା ହୋଇଥିଲା 1935 ମସିହାରେ। କମ୍ୟୁନାଲ୍ ଆୱାର୍ଡ଼ ଯେଉଁଟା 1932 ମସିହାରେ ହୋଇଥିଲା, କମ୍ୟୁନାଲ୍ ଆୱାର୍ଡ଼ ବା ଆପଣ କହିବାକୁ ଗଲେ ସେ ସମୟରେ ଯେଉଁ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ ମ୍ୟାକଡୋନାଲ୍ଡ, ସିଏ ଚାହୁଁଥିଲେ ଯେ ସେପାରେଟ୍ ଇଲେକ୍ଟୋରେଟ୍ ହେବ କାହା ଦ୍ୱାରା, କମ୍ୟୁନାଲ୍ ଇଲେକ୍ଟୋରେଟ୍ ଦ୍ୱାରା ବା କମ୍ୟୁନାଲ୍ ଆୱାର୍ଡ଼ ଦ୍ୱାରା। ସେଥିପାଇଁ ସେଇଟା ଫେମସ୍ ଜିନିଷ ମନେ ରଖିବ, କମ୍ୟୁନାଲ୍ ଆୱାର୍ଡ଼ ଯେଉଁଟାକି ରାମସେ ମ୍ୟାକଡୋନାଲ୍ଡଙ୍କ ଦ୍ୱାରା ହୋଇଥିଲା 1932 ମସିହାରେ। ଆଉ ଗାନ୍ଧୀ ଏରୱାଡ଼ ଜେଲ୍ ଯେଉଁ ଅଛି, ଏରୱାଡ଼ ଜେଲ୍, ସେଠି ମାନେ ଉପବାସ ଫାଷ୍ଟ ଅନ୍ ଟୁ ଡେଥ୍, ମାନେ ମୃତ୍ୟୁ ପର୍ଯ୍ୟନ୍ତ ସେ ଉପବାସ ରହିବା ପାଇଁ ମାନେ ବାହାରିଲେ, ବୁଝିହେଉଛି, ଏଇ କଥାଟା ମନେ ରଖିବେ। ଯେଉଁବେଳେ କ୍ୱେଶ୍ଚିନ୍ ଆସିପାରେ ଗାନ୍ଧୀ ଫାଷ୍ଟ ଅନ୍ ଟୁ ଡେଥ୍, ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଉପବାସ ରହିବା ପାଇଁ ଜେଲ୍ରେ ଥିଲେ, ଏରୱାଡ଼ ଜେଲ୍ରେ, ପୁନେରେ ଅଛି ଏରୱାଡ଼ ଜେଲ୍, ତ ସେ ସମୟରେ କିଏ ଭାଇସରୟ ଥିଲେ ମନେ ରଖିବେ, ଲର୍ଡ଼ ୱିଲିଂଡନ୍। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଲର୍ଡ଼ ୱିଲିଂଡନ୍ ବିଷୟରେ। ଭାବୁଛି ଆପଣ କ୍ଲିଅର୍ ହୋଇଥିବେ। ୱିଶ୍ ୟୁ ହାପି ଲର୍ଣ୍ଣିଂ। ଥ୍ୟାଙ୍କ୍ ୟୁ ଭେରି ମଚ୍।